ଏବେ ଆସିଗଲା ଆଉ ଏକ ବହୁତ ବଡ଼ ଅପଡେଟ୍। ଯଦି ଆପଣଙ୍କର SBI ରେ ଆକାଉଣ୍ଟ ଅଛି ତେବେ ଆପଣ ପାଇଁ ଏକ ଖୁସି ଖବର, କାରଣ SBI ଏବେ 5ଟି ନୂଆ ସେବା ଆରମ୍ଭ କରୁଛି। ତେବେ କ'ଣ ରହିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହୋଇଥିଲେ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ପାଇଁ ହୋମ୍ ବ୍ୟାଙ୍କିଂ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକମାନେ ଘରେ ବସିକି ଟଙ୍କା ଜମା କରିପାରିବେ। ହୋମ୍ ବ୍ୟାଙ୍କିଂ ଅଧୀନରେ SBI 5ଟି ସେବା ଆରମ୍ଭ କରିଛି। SBI ଅଧ୍ୟକ୍ଷ ଦିନେଶ ଖାରା ଏହି ସୂଚନା ଦେଇଛନ୍ତି। ଆର୍ଥିକ ଅନ୍ତର୍ଭୁକ୍ତକୁ ମଜବୁତ କରିବା ଏବଂ ସାଧାରଣ ଲୋକ ଅତି ଆବଶ୍ୟକ ବ୍ୟାଙ୍କ ସେବା ଯୋଗାଇ ଦେବା ଏହି ପଦକ୍ଷେପରେ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଖାରା କହିଛନ୍ତି ଯେ ନୂତନ ପଦକ୍ଷେପ ଅନୁଯାୟୀ ପରମ୍ପରାରେ 5ଟି ପ୍ରମୁଖ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯିବ। ପାଣ୍ଠି ପ୍ରତ୍ୟାହାର, ଜମା ପାଣ୍ଠି ସ୍ଥାନାନ୍ତର, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାକିଂ ଏବଂ କାରବାର ହିସାବ ମୋଟ କାରବାର 75%ରୁ ଅଧିକ ଅଟେ। ଏହାପରେ ବ୍ୟାଙ୍କିଂ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ନାମ ଲେଖା ଆକାଉଣ୍ଟ ଖୋଲିବା ଏବଂ କାର୍ଡ ଆଧାରିତ ସେବା ଆରମ୍ଭ କରିବାକୁ ଯୋଜନା କରୁଥିବାରୁ ସେ କହିଛନ୍ତି।